ঝিও କଣ ସେଗୁଡ଼ା ଏତେ କଣ ଧରିକି ଏଇଠି କଣ ବଟଲ ମିଳିନି ଏତେ ବଟଲ ଧରିକି ଆସିଛ ଗୋଟିଏ ବଟଲ ଧରିପାରିବେ ନା ବାବା ଲାଇନ ଧାଡ଼ି ଲଗେଇକି ପାଣି ଚା ସବୁ ସେ କଡ଼ୁ କଡ଼ୁକୁ ଭିତରେ ଆସ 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 ଯିବା ଯିବା ଆସ ସାଙ୍ଗେ ଚାଲ ଆସ ଆସ ଏଇ ବାପା ଆଉ ସେଠି ଛିଡ଼ା ହୁଅ ନା ହଁ ଏଇଠି ଅଛି ଏ ମାରୁଛି ସାଡ଼େ କରିଯାଉଛୁ ଚାଲ ଯିବା ସେଠିକି ଏଇ କଡ଼େ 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 ଯିବା ତ ଆଉ ହଁ କଡ଼େ କଡ଼େ ଯିବା ଚାଲ ଆରେ ତୁ ତା ନାଗୁରୁ କାଇଁ ଧରୁଛୁ ଧର ସେଇ କଡ଼େ ଚାଲ ଆରେ ଏଇ ଆରେ କ'ଣ କ'ଣ ହେଇଛି କ'ଣ ଧରା ଧରିବ ଚାଲ କଡ଼େ କଡ଼େ ଚାଲ କଡ଼େ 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 ହଁ ଚାଲ ଆସ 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 ମାରି ଚାଲ ମାନେ ଜଲ୍ଦି ଜଲ୍ଦି ପଳେଇବା ମହାଦେବ ଠାକୁରଙ୍କ ପାଖକୁ ପଳେଇଲେ ହବ ମୁଣ୍ଡ ବାଜିଲା ଖରା କାଟିଲାଣି ବା ଆମେ ସେଠି ପଳେଇବା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କଡ଼େ କଡ଼େ ଗଲେ ହିଁ ମନ୍ଦିର କତିକି ଯାଇପାରିବା ଠାକୁର ପାଖକୁ। ତମେ ଆଡ଼କୁ ଆଡ଼କୁ ମୁଁ ଯାତେ ଆଡ଼କୁ ଆସୁଛି ମୁଁ କଡ଼ୁକୁ ଚାଲ କଡ଼ୁକୁ ଚାଲ ସେଠି ରହ ସେଠି ଛିଡ଼ା ହ ସେଠି ଛିଡ଼ା ହ ଛିଡ଼ା ହ ଛିଡ଼ା ହ ଠିକ ଅଛି ଚାଲ ଚାଲ ବାପା ଧରିଥା ଏ ନିମା ହଜି ଯିବୁ ଭାଇ ହାତ ଦ ହାତ ଦ ଝିଅ ଭାଇ ହାତ ଦ ସବୁ ଛୁଆ ଆସ ନଜର କରୁଥିବୁ ଛୁଆ ଆସ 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 ଆଗକୁ
जुआर गोड़ धरिकी गोड़ धरिकी हाँ टे छिड़ा है छुआ भाई तो मारुति सब समस्त के नन नहीं थी भाई को बाट जो पलिड़े मारुति एक कौन सबुछुआ निमा तो
ଡ୍ରାଇଭିଂ ପଳେଇ ଚାଲ ପଛକୁ ପଛକୁ କୁଆଡ଼େ ଗଲେ ସିଏ କୁଆଡ଼େ ଗଲେ ଆସିପାରିଲେନି ଚାଲ ପଛକୁ ଚାଲ ଆମେ କୁଆଡ଼େ ଏଇ ଯୋଉ ପୁରୀକୁ ପଳାନ୍ତେ କି ମାମା ଏଇ କଡ଼କୁ ଚାଲି ଯାଆନି ମୋର କଡ଼କୁ ଟିକେ ହାଇ ପଳେଇଲେ ଚାଲ ସେଠି ଚାଲ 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 ମାମା ଛାଇକି ପଳେଇ ଚାଲ ନହେଲେ ଥକିଛି ବସ ଛାଇକି ଆସ ପଳେଇ ଚାଲ ଧର ଧର ଧରିକି ଚାଲ ମାରି ଚାଲ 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 ସବୁ ଆସିଲେ ସବୁ